हाय गाइस जय जगन्नाथ मुनोज माउसी हाय लिली स्वागत माउसी करछि लक्ष्मी चैनल को हम तो ए दुकान सकाळू जाइतिली ए पिला माउसी छाडी जाइतिली स्कूल को छाडी जी कुआडे पळैला ना ड्यूटी पळेली ड्यूटी रु सुनुनी एबे तो 12टा बेले 12:30 रे पळै माउसी छुट्टी नै कि काढिबोनी ताପରେ याकर अलग बड़ा छुट्टी देखि नै सेपटे हम घरे जाई नाही जुवा इकोनॉमी मार्केट ए स्कूल जीवन ना कलिंग नगर पळैला सेठी भलो कलिंग स्टूडियो बा दुकान भलो ସେଇଟା କହୁଥିଲ ହଁ ତ ତାରିଣୀ ଯିଆ ଯାଇନି तारिणी कोडे ଏଇ ଯୋଉ ତାରିଣୀ କଳ୍ପନା ବସ୍ତ୍ର। ମଝିରେ ଯିଆ। कल्पना ତା ମଝିରେ ଯୋଉ ରାଜମହଲ ତା ଆଗକୁ ସେଇଠି ଯିବା ଯାଇକି କାଫେ କିଣିକି ଆଣିବା ମୁଁ ବହୁତ ମାଉସୀ ହାଇ ଗାଇସ୍ ସ୍ୱାଗତ କରୁଛି ଶୁଣୁନି କଣ ବେ କୁଆ ପଳେଇଲା ନା କଣ ଆଉ ଆଇନନ୍ତି ଲୁଗା ଏକା କିଣିବାକୁ ଯିଆ କିଣିବାକୁ ଯିବା ବା ଯିବୁନୁ ଯିବୁନୁ ମୁଁ ନେଇକି ଆସିବି ତାହେଲେ ଲୁଗା ଏକା ଦେଖିବି ନା ତୁ ତୋର ଅଲଗା ଯିବୁ ଆଇଲେ ଆମେ ପସନ୍ଦ ତମର ହବ। ମୋର ତାହେଲେ ଯିବା ଚାଲ ଆଇଲେ କ'ଣ ହବ ଆସନ୍ତୁ ତୁ ଯିବୁ ଝିଅ ହଁ ଯିବୁ ଯିବୁନୁ ଆସୁନୁ ମା ପାଟି କରିବ। କାହିଁକି ମୁଁ କାହା ସହିତ ଯାଏନି କୁଆଡେ। କ'ଣ ଆମ ସାଙ୍ଗରେ ଆମେ କୋଉଟା ବିକି ଦଉ ତୋତେ ହଁ ବିକିଦେବା ନା ମୁଁ କାହା ସହିତ କୁଆଡେ ଯାଏନି। କ'ଣ କରିବୁ ମୋ ଚିହ୍ନ ହୁଏ କାଟି ନା ମୁଁ କାହା ସହିତ ଯାଏନି। ସେ କାହା ସାଙ୍ଗରେ ଯିବା ମୁଁ ଅଜୟ ହଉ ସହିତ ଚାଲ ଆମେ ଯାଏନି। ତାହେଲେ ଯିବା ମୁଁ ଅଜୟ ସହିତ ଯାଏନି। ଯିବା ଦେଖିବା ଲୁଗା ଯିବେ ଭଲ ଲାଗିଲା ମାଉସୀ ପାଇଁ ଖଣ୍ଡା ଆଣିବା ତାଙ୍କର ପସନ୍ଦ ହବନି ପାଠ। ତାରଟି ଯିବେ ପସନ୍ଦ ହବନି। କ'ଣ ହବ ଦେଖିବା ଯିବେ ଭଲ ଲାଗିଲା ଲାଜ କରୁଛି ମୁଁ କାଇଁ ଭିଡିଓ କରିବି। ଆଣିବା ତା ପାଇଁ ସେ ଆଇଲେ ମୋତେ ପଇସା ଦେବ ନା ମୁଁ ସାର୍ଟ କହିଦେ କୋଉ ସାର୍ଟ ପିନ୍ଧିକି ଯିବି ଯେ ମୁଁ ତ ଭଲ ଏଇ ଶାଢ଼ୀ ଭିଡ଼ିଓ ପିନ୍ଧିକି ଯଦି ଯାଏ। ଭଲ ଲାଗୁଥିବ ତାହେଲେ ସେୟାର ଲାଇକ୍ କମେଣ୍ଟ ଏଇ କରିବେ ଶାଢ଼ୀ ପିନ୍ଧିକି। ହେ ସବସ୍କ୍ରାଇବ ମଧ୍ୟ କରିବେ ରହିଲି ଭାଇ ଜୟ ଜଗନ୍ନାଥ ମାମାର ଗୋଟେ ଡ୍ରେସ୍ ଆଣିବି ପିନ୍ଧିକି ଯିବି ହାଇ ଗାଇସ୍ ଜୟ ଜଗନ୍ନାଥ ମୁନୋଜ ମାଉସୀ ହାଇ ଲିଲି ସ୍ୱାଗତ କରୁଛି ମାଉସୀ ଲକ୍ଷ୍ମୀ ଚ୍ୟାନେଲ କୁ ମୁଁ ତ ଏବେ ଦୋକାନ ସକାଳୁ ଯାଇଥିଲି ଏ ପିଲା ମାଉସୀ ଛାଡ଼ି ଯାଇଥିଲି ସ୍କୁଲ କୁ ଛାଡ଼ିକି କୁଆଡେ ପଳେଇଲା ନା ड्यूटी पळेली ड्यूटी रु ଶୁଣୁନି एबे तो 12टा बेले 12:30 रे पळै ମାଉସୀ छुट्टी नै कि କାଢିବନି ताପରେ याकर अलग बड़ा छुट्टी देखि नै सेपटे हम घरे जाई नाही जुवा इकोनॉमी मार्केट ए स्कूल जीवन ना कलिंग नगर पळैला सेठी भलो कलिंग स्टूडियो बा दुकान भलो ସେଇଟା କହୁଥିଲ ହଁ ତ ତାରିଣୀ ଯିଆ ଯାଇନି तारिणी कोडे ଏଇ ଯୋଉ ତାରିଣୀ କଳ୍ପନା ବସ୍ତ୍ର। ମଝିରେ ଯିଆ। कल्पना ତା ମଝିରେ ଯୋଉ ରାଜମହଲ ତା ଆଗକୁ ସେଇଠି ଯିବା ଯାଇକି କାଫେ କିଣିକି ଆଣିବା ମୁଁ ବହୁତ ମାଉସୀ ହାଇ ଗାଇସ୍ ସ୍ୱାଗତ କରୁଛି ଶୁଣୁନି କଣ ବେ କୁଆ ପଳେଇଲା ନା କଣ ଆଉ ଆଇନନ୍ତି ଲୁଗା ଏକା କିଣିବାକୁ ଯିଆ କିଣିବାକୁ ଯିବା ବା ଯିବୁନୁ ଯିବୁନୁ ମୁଁ ନେଇକି ଆସିବି ତାହେଲେ ଲୁଗା ଏକା ଦେଖିବି ନା ତୁ ତୋର ଅଲଗା ଯିବୁ ଆଇଲେ ଆମେ ପସନ୍ଦ ତମର ହବ। ମୋର ତାହେଲେ ଯିବା ଚାଲ ଆଇଲେ କ'ଣ ହବ ଆସନ୍ତୁ ତୁ ଯିବୁ ଝିଅ ହଁ ଯିବୁ ଯିବୁନୁ ଆସୁନୁ ମା ପାଟି କରିବ। କାହିଁକି ମୁଁ କାହା ସହିତ ଯାଏନି କୁଆଡେ। କ'ଣ ଆମ ସାଙ୍ଗରେ ଆମେ କୋଉଟା ବିକି ଦଉ ତୋତେ ହଁ ବିକିଦେବା ନା ମୁଁ କାହା ସହିତ କୁଆଡେ ଯାଏନି। କ'ଣ କରିବୁ ମୋ ଚିହ୍ନ ହୁଏ କାଟି ନା ମୁଁ କାହା ସହିତ ଯାଏନି। ସେ କାହା ସାଙ୍ଗରେ ଯିବା ମୁଁ ଅଜୟ ହଉ ସହିତ ଚାଲ ଆମେ ଯାଏନି। ତାହେଲେ ଯିବା ମୁଁ ଅଜୟ ସହିତ ଯାଏନି। ଯିବା ଦେଖିବା ଲୁଗା ଯିବେ ଭଲ ଲାଗିଲା ମାଉସୀ ପାଇଁ ଖଣ୍ଡା ଆଣିବା ତାଙ୍କର ପସନ୍ଦ ହବନି ପାଠ। ତାରଟି ଯିବେ ପସନ୍ଦ ହବନି। କ'ଣ ହବ ଦେଖିବା ଯିବେ ଭଲ ଲାଗିଲା ଲାଜ କରୁଛି ମୁଁ କାଇଁ ଭିଡିଓ କରିବି। ଆଣିବା ତା ପାଇଁ ସେ ଆଇଲେ ମୋତେ ପଇସା ଦେବ ନା ମୁଁ ସାର୍ଟ କହିଦେ କୋଉ ସାର୍ଟ ପିନ୍ଧିକି ଯିବି ଯେ ମୁଁ ତ ଭଲ ଏଇ ସାର୍ଟ ଶାଢ଼ୀ ଭିଡ଼ିଓ ପିନ୍ଧିକି ଯଦି ଯାଏ। ଭଲ ଲାଗୁଥିବ ତାହେଲେ ସେୟାର ଲାଇକ୍ କମେଣ୍ଟ ଏଇ କରିବେ ଶାଢ଼ୀ ପିନ୍ଧିକି। ହେ ସବସ୍କ୍ରାଇବ ମଧ୍ୟ କରିବେ ରହିଲି ଭାଇ ଜୟ ଜଗନ୍ନାଥ ମାମାର ଗୋଟେ ଡ୍ରେସ୍ ଆଣିବି ପିନ୍ଧିକି ଯିବି